ତୁ ପକା କାନ୍ଦରା ହାତ ପକା ହେଇଛି ଶୁଭ ଭାଇ ପକା ଶଙ୍ଖରେ କ'ଣ ପଶିଯାଇଛି ହେଲା ପୁରୁଣା ଗୋଟେ କଙ୍କଡ଼ା ଖିଆ ପୁଅ ଆସେ ହେଲା ଖାଲି କଙ୍କଡ଼ା ଖାଇବ ଖାଲି କଙ୍କଡ଼ା ଖାଇବ ଚେଙ୍ଗ ଏ ମା କ'ଣ ସବୁ କୁଆଡ଼ୁ କୁଆଡ଼ୁ ଜିନିଷ ଆଇଟମ୍ କହିଲୁଣି ଚେଙ୍ଗ ମେଙ୍ଗ ସବୁ ଖାଇଯିବ ନଡ଼ିଆ କ'ଣ ଖାଇବ କଦଳୀ ଗୋଟେ ଗୋଟେ ଖାଇବ ସେ କୁକିଜ୍ ନା କ'ଣ ଥିଲା ସେଇଥିରୁ ଦେଲନି ରୁହ ମୁଁ ଟିକେ